ଶୁଣ, ତୋ ପାଖରେ କେହି ନାହାନ୍ତି ତ? ବାହାରକୁ ଆସ, ମୁଁ ଗୋଟେ କଥାଟା କହୁଛି। ତାହେଲେ ତୁ ଗୋଟେ କାମ କର, ମୋ ହିସାବରେ ନକଲି ସୁନା ଦେଇଦେ। ହଁ, ନକଲି ସୁନା ଦେଇଦେ, କାମ ଚଳିଯିବ। ଓହ, ତୁ କାଇଁ ଏତେ ଟେନସନ୍ ନେଉଛୁ ବା? କେହି ଜାଣିବେନି ସେଇଟା ନକଲ କି ଅସଲି। ସମସ୍ତେ ଭାବିବେ ଯେ ଅସଲି ସୁନା, କିନ୍ତୁ ଥିବ ନକଲି ସୁନାଟା। ଓହୋ, ତୋ ତୋ ଭଉଣୀ ପାଇଁ କିଛି ଅସୁବିଧା ହେବନି। ଏଇଟା ପ୍ରଶାସନ ତ ଆମ ହାତରେ, ପୋଲିସ ଆମ ହାତରେ ଅଛି। ହା, ଶୁଣୁ, ମୁଁ ହେଲି ବାବୁଲା ଜେନା, ବୁଝିପାରିଲୁ? ଅସଲିକୁ ନକଲି, ନକଲିକୁ ଅସଲି କରିବାର ହେଉଛି କାମଟା ମୋର। ତୁ କାଇଁ ଏତେ ଟେନସନ୍ ନେଉଛୁ ବା? ବାବୁଲା ଜେନା ଯେଉଁଠି ଅଛି ନା, ସେଠି କିଛି ହେବନି। ହଁ, ଦରକାର ପଡ଼ିଲେ ନହେଲେ ପୁରା ଗାୟବ କରିଦବା। ଓହୋ, ବାବୁ ମାଲିକ ଗାୟବ କରିଦଉଛ? ଏବେ ତ ଭଏସ୍ଟା କ'ଣ ଏମିତି ଚେଞ୍ଜ ହେଇଗଲା। ମାଲିକେ ମାଲିକେ ନନା ନନା ନନା, ଆଉ ଭାରି ଗାୟବ କରିଦଉଛ ତମେ ନନା। ଆଣ୍ଠେଇକି କଲି, ଏଇଟାକୁ ରାଜଧାନୀରେ କ'ଣ ଆଣ୍ଠେଇକିରି କଲି ବୋଲି କହନ୍ତି? ଓ ନନା, ତମେ ଜାଣିପାରୁନ, ମୋ ଚେଚିସି ଟିକେ ଦେଖିପାରୁନ। ଦେଖିଥିଲେ ସିନା ବୁଝନ୍ତ କେତେ କଷ୍ଟ ହେଉଛି। ସେଇଥିପାଇଁ କା ଡାଇଲଗ୍ରେ କହିଦେଲି, ଆକ୍ସନ୍ରେ ଦେଖିଲି। ଓ ମାଲିକେ, ତମ ଚେହେରାଟା ତ ଜମା କହୁନି ଆଣ୍ଠେଇକିରି ଏମିତି କଲେ କଷ୍ଟ ହବ ବୋଲି। ମାଲିକେ ଭିତିରିଆ କଥା ଗୋଟେ କ'ଣ ଅଛି? ନନା, ତମକୁ ସେଇଟା କ'ଣ ଦେଖିବାକୁ ପଡ଼ିବ? ସେଇଟା ତମେ ଅନୁଭବ କରିବା କଥା ନା। ଆଉ ମାଲିକେ, ତମେ ଅନୁଭବ କଥା କହୁଛ, ମୁଁ ଭାବୁଛି ବର୍ଷା କୁଆଡ଼େ ଗଲା। ଇଏ ନନା, ସେମାନଙ୍କ କଥା ଛାଡ଼, ସେମାନେ ବହୁତ କଷ୍ଟରେ ଅଛନ୍ତି, ସେମାନଙ୍କ କଥା ଡିସ୍କସନ୍ କଲେ ଭଲ ନୁହେଁ। ଇଏ ନନା, ମୋତେ ଗୋଟେ କଥା କହିଲେ, ହଠାତ୍ ଇନା କ'ଣ ରାଜଧାନୀ ପଳେଇ ଯାଇଛନ୍ତି? ମୋତେ ଆଗ କହିଲେ କେବେ ଖୋଲିବ? ଇଏ ନନା, ଖୋଲିବୁ କ'ଣ? ଇଏ ଅବଲଟାରେ କ'ଣ ଖୋଲିବୁ? ଏକରେ ତ କୋରୋନା ସମୟ, ଏପର୍ଯ୍ୟନ୍ତ ତ କୋରୋନା ଯାଇନାହିଁ, ଖୋଲିଦେବୁ କେମିତି? କେତେ ଲୋକଙ୍କର ଜୀବନ ଗୋଟେ ଅଛି ନା ନାହିଁ? ତା ଛଡ଼ା ଆମ ମୁଖିଆ ସମସ୍ତଙ୍କର କଥା ବୁଝୁଛନ୍ତି ନା ନାହିଁ? କାହାର ଯଦି ପ୍ରାଣଟା କେତେବେଳେ କ'ଣ ଚାଲିଯିବ, ସେ ସେଇଥିପାଇଁକା ଏପର୍ଯ୍ୟନ୍ତ ଖୋଲା ହେଇନି କି ଖୋଲିବନି। ଯଦି ଆମେ ଖୋଲିଦେଲୁ ତାହେଲେ ନନା ତମେ ରିସ୍କ ନେବ? ଇଏ ମାଲିକ, ମୁଁ ଏକଥା କିଛି ବୁଝିପାରୁନି, ଏଇଟା ଖୋଲିଲେ କାହାର କ'ଣ କ୍ଷତି ହେବ? ଆପଣ କ'ଣଟା ଜାଣିବେ କହିଲେ? ମନ୍ଦିରରେ ବସିଲେ, ପୂଜା କଲେ ପଇସା ଆସିଲା, ପଇସା ଆସିବ, ନହେଲେ ଜବରଦସ୍ତି କରିକି ମାଗିବେ। ହଁ, ଆପଣ କ'ଣ ବୁଝିବେ? ଆମ ମୁଖିଆ ଭଲ ଭାବରେ ବୁଝିଛନ୍ତି ମଣିଷଙ୍କର ଜୀବନଟା କେତେ ମୂଲ୍ୟବାନ, ସେଇଥିପାଇଁ କା ଏଇଟା ଖୋଲା ହେଉନାହିଁ। ମାଲିକ, ଆଚ୍ଛା କେତେ ମୂଲ୍ୟବାନ ମୋତେ ଟିକେ କହିଲେ? ହାଲୋ ହେଇଲ ନନା, କେତେ ମୂଲ୍ୟବାନ ସେଇଟା କ'ଣ ମୁଁ ଜାଣିଛି? ଛାତି ବାଡ଼େଇକିରି କହୁଥିଲ, ଆମେ ଦଳୀୟ ଟୋକା, ଆମେ ସବୁ କରିଦେବୁ, ତମେ କ'ଣ କିଛି ଜାଣିନ? ଆଉ ଯେ ଛାଡ଼, ଯିଏ ଯେତେ ପାଇଲା ଆମର ସେତେ ଯାଇ ଆସେ କେତେ। ଏ ଆମର କିନ୍ତୁ ଖୋଲିଲେ ହେଲା, କେବେ ଖୋଲିବ? ଇଏ ଯେଉଁ ଟାଇମ, ଏ ଟାଇମରେ ସରକାର ଖୋଲିବେନି ବା, ଖୋଲିଲେ ଲୋକ ବାଡ଼େଇବେନି? ଲୋକ ବାଡ଼େଇବେ? ଏ ମାଲିକେ, ମୋତେ ଏଥିରୁ ଯାହା ଜଣାପଡ଼ୁଛି, ସବୁଯାକ ଖାଇକିରି ତମେ ଚଳୁ କରିଦେଇଛ। ଇଏ ନନା, ତମ ମୁଣ୍ଡ ମାଡ଼ ହେଇଯାଇଛି ନା କ'ଣ? ଯାହା ପାଇଲେ ଆବୁଡ଼ ତାବୁଡ଼ ଗପୁଛ ହୋ। ଇଏ ଆମେ କାହିଁକି ଖାଇବୁ? ତା ଛଡ଼ା ଆମେ ଏଇ ଛୁଆମାନଙ୍କୁ କ'ଣ ଖାଇବୁ? ଓହୋ, ଇଏ ମାଲିକ, ମୁଁ ସେ କଥା କହୁନି, ଛୁଆଙ୍କ କଥା କହୁନି କି ସ୍କୁଲ ଖୋଲିବା କଥା କହୁନି। ଆଉ କୋଉ କଥା କହୁଛନ୍ତି? ଇଏ ମାଲିକ, ଏଇ ତ ଭିତିରିଆ କଥା ଭିତରକୁ ନଉ ନଉ, ଆମର ଶ୍ରୀମନ୍ଦିର ମାନେ ରତ୍ନ ଭଣ୍ଡାରଟା କେବେ ଖୋଲିବ ମାଲିକ, ଆମେ ସେଇ କଥା କହୁଛୁ। ଓ ଆପଣ ରତ୍ନ ଭଣ୍ଡାର ଖୋଲିବା କଥା କହୁଛନ୍ତି? ଆ ଇଏ ଗୋଟେ କଥା, ଆ ଏଇ ସାଙ୍ଗେ ସାଙ୍ଗେ ଖୋଲିଯିବ।